ଖବର ଦେଲ ନ ଆଉ ଖବର ନାଇଁ ଫରେଷ୍ଟ ବାବୁ ଫୋନ୍ କରିଥିଲୁ ସେମାନେ ତ ସେ କହିଲେ ଆମେ ଆଗରୁ କାମରେ ଯାଉଛୁ ଆଉ ଏଛେଙ୍କା ନାଇଁ ଯାଇପାରୁ ବୋଲି ଆଚ୍ଛା ଇଛିନି କାଣା କାଣା ଖାଇବାର କେ ଦଉଛ ଏଛେଙ୍କା ନାଇଁ ଦିଏ ବନା ଯେ କିନ ଖାଇପାରୁ ବନା ଯେ ଠିକ ଅଛି ଆକେ କାଣା କରମୁ ବୋଲି ଭାବିଛ ଆଉ କାଣା କରମୁ ତ ଦର ବାସୁ ତ ଧରି ଦିଛ ସାପଟା ତଳେ ଥିଲା ମା ଭଣି ପାଞ୍ଚଟା ଗାଧି ଯାଉଥିଲେ ବା ଧାଡ଼ା ପରି ସାପରେ ଯାଉଥିଲେ କାହାକୁ ଗୋଟେ ଆଘାତ କରିଥାନ୍ତା ଅସୁବିଧା ହେଇଥାନ୍ତା ଅସୁବିଧା ହେଇଥିଲେ ତ ବନ ବିଭାଗ ଆମର ଫରେଷ୍ଟ ପାର୍ଟି ବୁଝିଥିତେ ନାଇଁ କ'ଣ ବୁଝିଥାନ୍ତେ କିଛି ବୁଝିଥାନ୍ତେ ହଁ ସେ ଚଢ଼ୁଥିଲା ବୁଲୁଥିଲା କାହାକୁ ଗିଲି ଦେଲା ବୋଲି ଆଚ୍ଛା କେବେ କେବେ ଧରିଲି ତ କି ଏଇଟା ଚାରି ଦିନ ହେଇଗଲାନ ବନ ବିଭାଗ କେ ଖବର ଦେଲେ ନ ବୁଧବାର ବନ ବିଭାଗ କେ ଖବର ଦେଲେ ନ ବନ ବିଭାଗ ନୁହେଁ ଦିଅନ୍ତି ଏଇଠି ଆଇଲାଣି ଯେ ରଖିଛି ଆଚ୍ଛା ହଁ ଟିକେ କହିବ ସାପ ଏଇ ଜାଗାରୁ ଧରିଥିଲେ ସାପ ଏଇ ଏଇଟା ଆସିକି